ନବରଙ୍ଗପୁର ଜିଲ୍ଲାରେ ପ୍ରତି ମାସରେ ଉଚ୍ଚ ବିଦ୍ୟାଳୟ ସ୍ତରୀୟ ବୈଠକ ଅନୁଷ୍ଠିତ ହେଉଥିବା ବେଳେ ଦଶମ ମାସିକ ବୈଠକ ଜାମ୍ବଗୋଡ଼ା ରାଜୀବ ଗାନ୍ଧୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ନବରଙ୍ଗପୁର ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଯୋଗଦାନ କରିଥିଲେ। ବୈଠକରେ ବିଦ୍ୟାଳୟମାନଙ୍କ ଉନ୍ନତିକରଣ, ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଅନେକ ଯୋଜନା ଓ ସରକାରଙ୍କ ଆସିଥିବା ନୂତନ ଯୋଜନା ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସ୍ଥାନୀୟ ରାଜୀବ ଗାନ୍ଧୀ ଉଚ୍ଚ ବିଦ୍ୟାଳୟର ସହାୟକ ଶିକ୍ଷକ ରମଣୀ ରଞ୍ଜନ ନାୟକଙ୍କ ରଚିତ ସ୍ୱାଗତଂ ସଙ୍ଗୀତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗାନ କରାଯାଇ ଅତିଥିମାନଙ୍କୁ ସ୍ୱାଗତଂ କରାଯାଇଥିବା ବେଳେ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର କର୍କରା ସ୍ୱାଗତଂ ଭାଷଣ ଉପସ୍ଥିତ ଥିବା ଅତିଥି ଶିକ୍ଷକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏବିଓ ଜଗବନ୍ଧୁ ସୌରାଙ୍କ ସମେତ ନବରଙ୍ଗପୁର ବ୍ଲକର ସମସ୍ତ ପ୍ରଧାନ ଶିକ୍ଷକମାନେ ଯୋଗ ଦେଇଥିଲେ। ଜାମଗୁଡ଼ାର ପ୍ରଧାନ ଶିକ୍ଷକ ଅଛନ୍ତି ଆଉ ଏଠାରେ ଆପଣ ବୈଠକ ଆୟୋଜନ କରୁଥିଲେ, ତ ଆଜି କିଭଳି ଭାବରେ ଏହାକୁ ମ୍ୟାନେଜମେଣ୍ଟ କରୁଛନ୍ତି ଆଉ ଅନେକ ସ୍କୁଲର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାନେ ଆପଣଙ୍କର ବିଦ୍ୟାଳୟକୁ ପରିଦର୍ଶନ ପାଇଁ ଆସିଛନ୍ତି, କିଛି ଶିଖିବା ପାଇଁ ଆସିଛନ୍ତି, ତ କଣ ସବୁ ଆପଣ ବ୍ୟବସ୍ଥା କରିଛନ୍ତି, କଣ ସେମାନଙ୍କର ନିମନ୍ତେ କଣ ମାନେ ଯୋଉ 5T ବିଷୟରେ କଣ ସବୁ ବ୍ୟବସ୍ଥା ହେଇଛି କି, ଆଉ ଆପଣଙ୍କ ବିଦ୍ୟାଳୟର ଆଉ କଣ କମି ଅଛି କି ଯାହା ଫଳରେ ଆପଣଙ୍କୁ ମାନେ ଏଇଟା କହିବାକୁ ପଡିବ? ଯେହେତୁ ବିଓ କହୁଥିଲେ ଯେ ସବୁ କିଛି ପରିଦର୍ଶନ କରିବାର ଶିଖିବାର ବ୍ୟବସ୍ଥା ଏଇଠି ରହିଛି ବୋଲି, କଣ କହିବେ ସେ ବିଷୟରେ? ଏଇ ଯୋଉ 5T କାର୍ଯ୍ୟକ୍ରମ ଚାଲିଛି, ଏ ହେଉଛି ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍। ଆମ ବ୍ଲକରେ 22ଟା ଉଚ୍ଚ ବିଦ୍ୟାଳୟ ଅଛି। ପ୍ରତ୍ୟେକ ମାସରେ ଗୋଟେ ଗୋଟେ ବିଦ୍ୟାଳୟରେ ଯାଇକରି ଏଇ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକ ଚାଲିଛି। ପ୍ରକୃତରେ ଗୋଟେ ଏହା ଅଭିନବ ଉପାୟ ଅଟେ ଏବଂ ଏଇ ସମୟରେ ଆମେ ଯାହା କିଛି ଶିଖୁଛୁ, ତା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡଲାଇନ୍ ଦେଇଥାଏ, ଏଜେଣ୍ଡା ଦେଇଥାଏ। ପ୍ରତ୍ୟେକ ଏଜେଣ୍ଡାକୁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥାଉ ଏବଂ ଯାହା ବି ଆମେ ଶିଖିବୁ, ତାହାକୁ ଆମେ ପିଲାମାନଙ୍କ ପାଖରେ ପ୍ରଦର୍ଶନ କରିବା ପାଇଁ ଆମେ ପ୍ରଚେଷ୍ଟା କରିଥାଉ। ଆଉ ଯଦ୍ୱାରା କି ଯେଉଁ ଗାନ୍ଧୀ କହିଥିଲେ ଯେ "Education is the all-round development of child", ସେଗୁଡ଼ାକ ପିଲାମାନଙ୍କୁ ପହଞ୍ଚାଇବା ପାଇଁ ଆମେମାନେ ସହାୟକ ହେଉଛୁ। ସମ୍ମିଳନୀ କରିଥିଲେ, ତ ଏଇ ସମ୍ମିଳନୀ କରିବାର ଉଦ୍ଦେଶ୍ୟ କଣ? କୋଉ ବିଷୟରେ ଆପଣ ମାନେ ଆଲୋଚନା କଲେ, କଣ କହିବେ, ଯେହେତୁ ଆପଣ ଏଠାରେ ମୁଖ୍ୟ ଅତିଥି? ଆଜି ନବରଙ୍ଗପୁର ବ୍ଲକର ଉଚ୍ଚ ବିଦ୍ୟାଳୟ ସ୍ତରୀୟ ପ୍ରଧାନ ଶିକ୍ଷକମାନଙ୍କର ଦଶମ ମାସିକ ଆଲୋଚନା ବୈଠକଟା ହେଉଛି ଏବଂ ଆମ ନବରଙ୍ଗପୁର ବ୍ଲକର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନେ ଆସିଛନ୍ତି। ଆଜି ଜାମ୍ବୁଗୁଡ଼ା RGHS Rajiv Gandhi ଉଚ୍ଚ ବିଦ୍ୟାଳୟରେ ହେଉଛି ଏବଂ ଏଇ ଯେଉଁ ମାସିକ ଆଲୋଚନା ବୈଠକଟି ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଆମର ଯେଉଁ ହାଇସ୍କୁଲ ଲେଭେଲରେ ଯାହା ଯାହା କାର୍ଯ୍ୟକ୍ରମ ସବୁ ଚାଲିଛି ତାର ସମୀକ୍ଷା ଏବଂ ଯାହା ନୂତନ ଭାବରେ ଯେଉଁ ସୂଚନା ଆସୁଛି, ସେସବୁକୁ ଆମେ ପରିବେଷଣ କରୁଛେ। ତା ଭିତରୁ ଯେମିତିକି ଆମର ଡାଟା ମ୍ୟାନେଜମେଣ୍ଟର ୟୁଡାଇସ୍ ପ୍ଲସ୍ରେ ରହିଛି ଆଉ ଉତ୍କର୍ଷ କାର୍ଯ୍ୟକ୍ରମ ନବମ ଦଶମ ପିଲାମାନଙ୍କ ଚାଲିଛି ଏବଂ ଆକାଂକ୍ଷୀ ପାଠ୍ୟକ୍ରମ ଗୋଟେ ଚାଲିଛି। ତାର ଯେଉଁ ଗ୍ରୁପ୍ ରହିଛି, ବିଭିନ୍ନ ଚାରିଟି ଗ୍ରୁପ୍ ରହିଛି, ସେମାନଙ୍କର କାର୍ଯ୍ୟକ୍ରମ ସବୁ ତ୍ୱରାନ୍ୱିତ କରିବା ପାଇଁ କ୍ଲବ୍ ଆକ୍ଟିଭିଟି ଗୁଡ଼ାକ ରହିଛି, ଯେମିତି କୌଶଳୀ, ଜିଜ୍ଞାସା ଆଉ ସାହିତ୍ୟର ସୃଜନୀ ରହିଛି, କ୍ରୀଡ଼ାଙ୍ଗନ ରହିଛି, ବିଭିନ୍ନ ସେ ସେକ୍ଟରକୁ ନେଇକି। ତେଣୁ ସେ ବିଷୟରେ ସବୁ ସାର୍ମାନଙ୍କ ସହିତ ଆଲୋଚନା ହେଇଛି, ଆମେ ସୂଚନା ଦେଇଛୁ ଏବଂ ଆଗକୁ ଯେଉଁ ରହିଛି ଆମର କାର୍ଯ୍ୟକ୍ରମ, ଯେଉଁ ଆମ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଗୋଟେ ରହିଛି, ଆଗକୁ ହେବ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ଗୋଟେ ହେବ। ଆମର ସ୍ଲାସ୍ର ଷ୍ଟେଟ୍ ଲେଭେଲ୍ ଆଚିଭମେଣ୍ଟ ସର୍ଭେ ଗୋଟେ ସରିଯାଇଛି ଏବଂ ଆଗକୁ ହେବ ନାସ୍ ପରୀକ୍ଷା ହେବ। ତେଣୁ ସେ ବିଷୟରେ ସବୁ ସୂଚନା ଦିଆହେଇଛି ଏବଂ ଆମର ଯେଉଁ ଭିତ୍ତିଭୂମି ଉଚ୍ଚ ବିଦ୍ୟାଳୟ ସ୍ତରରେ ଯାହା ଯାହା ରହିବା କଥା, ଯେଉଁ ହେବ, ସେସବୁ ବିଷୟରେ ସବୁ ଆମେ ବୁଝିକି ପୁଣି ପରାମର୍ଶ ଦିଆହେଉଛି ଏବଂ ଏସବୁ ଆମମାନଙ୍କ ଭିତରେ ଆଦାନ ପ୍ରଦାନ ହେଉଛି। ହଁ, ତାଙ୍କ ଭବିଷ୍ୟତ ପାଇଁ କିଛି ମଙ୍ଗଳ ହିସାବରେ କଣ କହିବେ ସେ ବିଷୟରେ? ନିଶ୍ଚିତ। ଏବେ ଯେତେ ବି ଆମେ ବିଦ୍ୟାଳୟ ସ୍ତରରେ ବୈଠକ କରୁଛେ ବା ଯାହା ବି ଆଲୋଚନା କରୁଛେ, କେବଳ ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ବିକାଶ ପାଇଁ, ସେମାନଙ୍କର ଯେମିତି ଏକାଡେମିକ୍ ଏନରିଚମେଣ୍ଟ ହେବ, ସେଇଥିପାଇଁ ଆମର ଉତ୍କର୍ଷ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆମର ନବରଙ୍ଗପୁର ଜିଲ୍ଲାର ଗୋଟିଏ ସ୍ପେଶିଆଲ କାର୍ଯ୍ୟକ୍ରମ ମଧ୍ୟ ଆମର ସ୍ପାର୍କ, ନବମ ଦଶମ ପିଲାଙ୍କର ଏନରିଚମେଣ୍ଟ ପାଇଁ, ଏକାଡେମିକ୍ ଏନରିଚମେଣ୍ଟ ପାଇଁ ବିଓ ସାର୍ଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି। ସେଇଟା ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାର୍ମାନେ ପରିଚାଳନା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଏଇ ପିଲାମାନଙ୍କର ହବ ନିଶ୍ଚିତ, ଯେମିତିକି ଆଉ ମ୍ୟାଥମେଟିକ୍ସର ଦକ୍ଷତା ବୃଦ୍ଧି ପାଇଁ ଲର୍ଣ୍ଣିଂ ଆଉଟକମ୍ ଯେଉଁ ରହିଛି, ତାର ହାସଲ କରିବା ପାଇଁ ଆମର ଯେଉଁ ପଞ୍ଚସଖା କାର୍ଯ୍ୟକ୍ରମ ରହିଛି, ମୋ ସ୍କୁଲ ଖାନ୍ ଏକାଡେମୀ ସହିତ ଟାଇଅପ୍ ହେଇଛି ଏବଂ ଆମର ସେଇ କାର୍ଯ୍ୟକ୍ରମ ମଧ୍ୟ ଆମର 5ଟି ସ୍କୁଲରେ ସେଇଟା ବିଶେଷ ଭାବରେ ଚାଲିଛି। ସାର୍, ଯେହେତୁ ତ ଜାମୁଗୁଡ଼ା ସ୍କୁଲ ପ୍ରତି ଆପଣଙ୍କର କ'ଣ ପ୍ରେମ, କ'ଣ ମମତା ରହିବ, ଜାମୁଗୁଡ଼ା ସ୍କୁଲ ବିଷୟରେ ଆପଣ କ'ଣ କହିବେ? ଯେହେତୁ ଏଇଠି ଆଜି ହେଇଛି, ଯେହେତୁ ଆମେ ଆମ ପାଇଁ ଆଜି ଏଇଠି ପହଞ୍ଚିତ, କ'ଣ କହିବେ? ଠିକ, ଆମର ତ ଏଇ ବୈଠକ ମାନେ ମୋବାଇଲ ଯୋଉ ହଉଛି ବିଭିନ୍ନ ବିଦ୍ୟାଳୟରେ, ପ୍ରତି ବିଦ୍ୟାଳୟରେ ହଉଛି। ଉଦ୍ଦେଶ୍ୟ ହଉଛି ଯେ ଆମର ଯୋଉ ବ୍ଲକରେ ହାଇସ୍କୁଲ ଲେଭେଲରେ ଯୋଉ ସାର୍ ମାନେ ଅଛନ୍ତି, ମୁଖ୍ୟ ଯୋଉ ପ୍ରଧାନ, ଜାମ୍ବୁଗୁଡ଼ା ଏଇ ଯୋଉ ଜାମ୍ବୁଗୁଡ଼ାରେ କରିବା ଉଦ୍ଦେଶ୍ୟ ତ ଜାମ୍ବୁଗୁଡ଼ା ଆସିକି ଜାମ୍ବୁଗୁଡ଼ାରେ ଯାହା ଭିତ୍ତିଭୂମି ଅଛି ବା ଏଠିକାର ଯୋଉ ପରିବେଶ ଅଛି, ତ ସାର୍ ମାନେ ମ୍ୟାଡ଼ାମ ମାନେ ଦେଖିବେ ଏବଂ ଦେଖିଲା ପରେ ନୂଆ ଜିନିଷ କ'ଣ ଯଦି ଶିଖିବାର ଅଛି ଶିଖିବେ ଏବଂ ଯାହା ବି ଡେଫିସିଟ୍ ଅଛି ବା କ'ଣ ଯଦି ନିଜ ନିଜ ବିଦ୍ୟାଳୟରେ କ'ଣ ଆଉ ନୂଆ କାର୍ଯ୍ୟକ୍ରମ ହେଇଛି, ହେଡ୍ ସାର୍ଙ୍କୁ, ଏଇ ଯୋଉ ରାଜୀବ ଗାନ୍ଧୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ତାଙ୍କୁ ପରାମର୍ଶ ଦେବେ। ଏଇଟା ଆମର ଡିସ୍କସନର ଏଜେଣ୍ଡାରେ ରହିଛି। ତେଣୁ ଏଇ ସ୍କୁଲ ପରିଦର୍ଶନ ମଧ୍ୟ ଗୋଟେ କମ୍ପୋନେଣ୍ଟ ରହିଛି। ଦେଖିବେ, ଇ ଲାଇବ୍ରେରୀ କଥା ହଉ, ଲ୍ୟାବ୍ କଥା ହଉ, ପ୍ଲେ ଗ୍ରାଉଣ୍ଡ କଥା ହଉ ବା ବଗିଚା କଥା ହଉ, ଯାହା ଯାହା ଆମର ଶୈକ୍ଷିକ ବିକାଶ ପାଇଁ ଯୋଉ ଉପାଦାନ ସବୁ ରହିଛି, ସବୁ ଅନୁଧ୍ୟାନ କରିବେ ଏବଂ ଶିଖିବାର ଅଛି ଏବଂ ପରାମର୍ଶ ଦେଇକି ତାକୁ ଆମେ ଗୋଟେ ବ୍ଲକ ଲେଭେଲରେ ସରକାରଙ୍କର ଯାହା ଏଜେଣ୍ଡା ରହିଛି ସବୁ ଗୋଟେ ଶିଖିବା ବା ଆମର ଏନରିଚମେଣ୍ଟ କେମିତି ଆମ ହାଇସ୍କୁଲ ଲେଭେଲରେ କରିବା, ସେଇଟା ହିଁ ଉଦ୍ଦେଶ୍ୟ ରହିଛି। ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନାୟବତୀ ଟିଭି।